ଯେତେବେଳେ ଆମେ ଏସିଆ ମାଇନର ଜହନଙ୍କ ଦ୍ୱାରା ଲିଖିତ ପ୍ରକାଶିତ ପୁସ୍ତକର 7ଟି ମଣ୍ଡଳୀର ପତ୍ର ପଢ଼ୁ, ତେବେ ଆମେ ଦେଖିପାରିବା ଯେ ପରମେଶ୍ୱର ସମସ୍ତ ମଣ୍ଡଳୀକୁ ଭଲ ପାଆନ୍ତି। ଯେତେବେଳେ ସେ ଏକ ମଣ୍ଡଳୀକୁ ଅନୁଯୋଗ କରନ୍ତି, ସେଠାରେ ଆମେ ତାହାଙ୍କ ପ୍ରଚୁର ପ୍ରେମକୁ ଦେଖିପାରୁ। ତଥାପି 7ଟି ମଣ୍ଡଳୀ ମଧ୍ୟରେ ସେଠାରେ କିଛି ଏପରି ମଣ୍ଡଳୀ ଅଛନ୍ତି ଯେଉଁମାନଙ୍କୁ ସେ ବିନା କୌଣସି ପ୍ରତିକ୍ରିୟାରେ ଓ ଅନୁଯୋଗରେ ସେ କେବଳ ପ୍ରଶଂସା କରିଥିଲେ। ସ୍ମରଣା ସେମାନଙ୍କ ମଧ୍ୟରୁ ଗୋଟିଏ ଥିଲେ। ସେମାନେ ଅସୁବିଧାରେ ଥିଲେ। ସେମାନେ କେବଳ ଦାରିଦ୍ର୍ୟ ନୁହେଁ, ବରଂ ଯିହୁଦୀମାନଙ୍କର ଦ୍ୱାରା ନିର୍ଯାତନା ଭୋଗ କରୁଥିଲେ। ପରମେଶ୍ୱର କହନ୍ତି ସେମାନଙ୍କ ମଧ୍ୟରୁ କେତେକ କାରାଗାରରେ ରହିବେ ଏବଂ 10 ଦିନ ପର୍ଯ୍ୟନ୍ତ ନିର୍ଯାତନାର ଶିକାର ହେବେ। ଏହି 10 ଦିନର ଅର୍ଥ ହେଉଛି 10 ଦିନ ନୁହେଁ, କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଯେତେବେଳେ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବେ ଏବଂ ସେ ସେମାନଙ୍କୁ ସେମାନଙ୍କର ବିଜୟର ମୁକୁଟ ଭାବରେ ଜୀବନ ଦେବେ। ପରମେଶ୍ୱର ଯୀଶୁଙ୍କୁ ପ୍ରଥମ ଓ ଶେଷ ଯିଏ ମୃତ୍ୟୁ ହେଲେ ଏବଂ ପୁନର୍ବାର ଜୀବିତ ହେଲେ ଏପରି ଭାବରେ ସ୍ମରଣା ଥିବା ମଣ୍ଡଳୀକୁ ପରିଚିତ କରାନ୍ତି। ଏହାର ଅର୍ଥ ଯୀଶୁ ଜଗତର ଆରମ୍ଭ ଏବଂ ଶେଷ, ମୃତ୍ୟୁ ଏବଂ ଜୀବନର ତଦାରଖ ସେ କରନ୍ତି। ତେଣୁ ସେ ଜୀବନର ମୁକୁଟ ବିଷୟରେ କହନ୍ତି, ଯାହାର କାନ ଅଛି ମଣ୍ଡଳୀକୁ ପବିତ୍ର ଆତ୍ମା ଯାହା କହନ୍ତି ତାହା ଭଲ ଭାବେ ଶୁଣୁ। ଯିଏ ବିଜୟୀ ହୁଏ ସେ ମୃତ୍ୟୁ ଅର୍ଥାତ୍ ଦ୍ୱିତୀୟ ମୃତ୍ୟୁ ଦ୍ୱାରା ଆଘାତ ପାଇବ ନାହିଁ। ଏଠାରେ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଆମେ କଷ୍ଟ ହେତୁ ଶରୀରରେ ନିହାତି ମୃତ୍ୟୁ ହେବା, କିନ୍ତୁ କଦାପି ଅନନ୍ତ ମୃତ୍ୟୁ ଅନୁଭବ କରିବୁ ନାହିଁ। ଫିଲାଡେଲଫିଆର ମଣ୍ଡଳୀକୁ ମଧ୍ୟ ଅନୁଯୋଗ କରାଯାଏ ନାହିଁ। ଏହି ମଣ୍ଡଳୀ ଗୋଟିଏ ଛୋଟ ମଣ୍ଡଳୀ ଥିଲା, କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଆନ୍ତରିକତାର ସହିତ ସେମାନେ ମାନିଥିଲେ। ସେମାନେ କେବେ ହେଲେ ପରମେଶ୍ୱରଙ୍କ ନାମକୁ ଅସ୍ୱୀକାର କଲେ ନାହିଁ ଏବଂ ଧୈର୍ଯ୍ୟରେ ସମସ୍ତ ବିଷୟ ସହ୍ୟ କରିବାକୁ ତାଙ୍କ ଆଦେଶ ପାଳନ କଲେ। ସେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସେମାନଙ୍କୁ ପରୀକ୍ଷାର ସମୟରୁ ଦୂରେଇ ରଖିବେ। ସେଠାରେ ଅନେକ ମିଥ୍ୟାବାଦୀ ଥିଲେ ଯେଉଁମାନେ କହିଥିଲେ ଏହି ମଣ୍ଡଳୀ ତଳେ ପଡ଼ିଯିବ, କିନ୍ତୁ ପ୍ରକୃତରେ ପରମେଶ୍ୱର ସ୍ପଷ୍ଟ ଭାବରେ ଘୋଷଣା କଲେ ସେ ସେମାନଙ୍କୁ ଅର୍ଥାତ୍ ମିଥ୍ୟାବାଦୀମାନଙ୍କୁ ମଣ୍ଡଳୀର ପାଦ ତଳେ ପକାଇଦେବେ ଏବଂ ସେମାନେ ସ୍ୱୀକାର କରିବେ ପରମେଶ୍ୱର ମଣ୍ଡଳୀକୁ ପ୍ରଚୁର ପ୍ରେମ କରନ୍ତି। ପରମେଶ୍ୱର କହନ୍ତି ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନେ ଦାଉଦଙ୍କ ଚାବି ଧରିଥିବା ଯୀଶୁଙ୍କ ଦ୍ୱାରା ଖୋଲାଯାଇଥିବା ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ସେ ଆହୁରି ମଧ୍ୟ ପ୍ରତିଜ୍ଞା କରିଥିଲେ, ଯଦି ବିଶ୍ୱାସୀମାନେ ବିଶ୍ୱାସର ମୁକୁଟ ଭଲରେ ରଖି ବିଜୟ ଲାଭ କରିଥିବେ, ତେବେ ସେ ସେମାନଙ୍କୁ ପରମେଶ୍ୱରଙ୍କର ମନ୍ଦିରରେ ପରିଣତ କରିବେ ଏବଂ ସେ ସେମାନଙ୍କ ଉପରେ ପରମେଶ୍ୱରଙ୍କର ନାମ ଏବଂ ତାହାଙ୍କ ସହରର ନାମ ଯାହା ନୂତନ ଜେରୁସାଲେମ ଅଟେ ସ୍ୱର୍ଗରୁ ଓହ୍ଲାଇବା ଲେଖିବେ। ଫିଲାଡେଲଫିଆ ମଣ୍ଡଳୀ ପରମେଶ୍ୱରଙ୍କର ନଗର ଏବଂ ଯୀଶୁଙ୍କର ହୋଇଥିବାରୁ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ସେ ବାରମ୍ବାର କହିବା ବିଷୟକୁ ଜାରି କରିଛନ୍ତି ଓ କହନ୍ତି, ଯଦି ତୁମ୍ଭର କାନ ଅଛି ତେବେ ପବିତ୍ର ଆତ୍ମା ମଣ୍ଡଳୀକୁ କ'ଣ କହୁଛନ୍ତି ତାହା ଶୁଣ। ପରମେଶ୍ୱର କହନ୍ତି ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନେ ଦାଉଦଙ୍କ ଚାବି ଧରିଥିବା ଯୀଶୁଙ୍କ ଦ୍ୱାରା ଖୋଲାଯାଇଥିବା ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ସେ ଆହୁରି ମଧ୍ୟ ପ୍ରତିଜ୍ଞା କରିଥିଲେ, ଯଦି ବିଶ୍ୱାସୀମାନେ ବିଶ୍ୱାସର ମୁକୁଟ ଭଲରେ ରଖି ବିଜୟ ଲାଭ କରିଥିବେ, ତେବେ ସେ ସେମାନଙ୍କୁ ପରମେଶ୍ୱରଙ୍କର ମନ୍ଦିରରେ ପରିଣତ କରିବେ ଏବଂ ସେ ସେମାନଙ୍କ ଉପରେ ପରମେଶ୍ୱରଙ୍କର ନାମ ଏବଂ ତାହାଙ୍କ ସହରର ନାମ ଯାହା ନୂତନ ଜେରୁସାଲେମ ଅଟେ ସ୍ୱର୍ଗରୁ ଓହ୍ଲାଇବା ଲେଖିବେ। ଫିଲାଡେଲଫିଆ ମଣ୍ଡଳୀ ପରମେଶ୍ୱରଙ୍କର ନଗର ଏବଂ ଯୀଶୁଙ୍କର ହୋଇଥିବାରୁ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ
ସେ ବାରମ୍ବାର କହିବା ବିଷୟକୁ ଜାରି କରିଛନ୍ତି ଓ କହନ୍ତି, ଯଦି ତୁମ୍ଭର କାନ ଅଛି ତେବେ ପବିତ୍ର ଆତ୍ମା ମଣ୍ଡଳୀକୁ କ'ଣ କହୁଛନ୍ତି ତାହା ଶୁଣ।